ତିନି ଦଫା ଦାବି ନେଇ ଅଲ୍ ଇଣ୍ଡିଆ କିଷାନ ମଜଦୁର ସଂଗଠନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ତେବେ ସେମାନଙ୍କର ତିନି ଦଫା ଦାବି ମଧ୍ୟରୁ ଚୁକ୍ତିଭିତ୍ତିକ ଚାଷ ଆଇନକୁ ରଦ୍ଦ କରିବା, ବେସରକାରୀ ମଣ୍ଡି ଆଇନକୁ ରଦ୍ଦ କରିବା ଓ 1955 ମସିହା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନକୁ ରଦ୍ଦ କରିବା ପାଇଁ ଏହି ଗଣଧାରଣା ଦିଆଯାଇଥିଲା। ସେପଟେ ସରକାର ଯଦି ଆଗାମୀ ଦିନରେ ଏହି ଦାବିଗୁଡ଼ିକ ସେମାନଙ୍କର ପୂରଣ ନ କରନ୍ତି, ତାହେଲେ ଅଲ୍ ଇଣ୍ଡିଆ କିଷାନ ମଜଦୁର ସଂଗଠନ ଏକ ବିରାଟ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ସାର୍, ଆଜି ଯେଉଁ ଏଇ ଗଣଧାରଣା ସାରା ଭାରତରେ ଚାଲିଛି, ମୁଖ୍ୟତଃ ଆମର ଏଇ କପ୍ତିପଦା ବ୍ଲକରେ ଆଜି ବ୍ଲକ ସମ୍ମୁଖରେ ଆଜି ତିନୋଟି ଦାବି ନେଇକି ଗଣଧାରଣା ଚାଲିଅଛି। ତା ଭିତରୁ 1955 ମସିହା ଅତି ଆବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ରଦ୍ଦ କରାଯାଉ ଏବଂ 2020 ଚୁକ୍ତି ଚାଷ ଆଇନ ରଦ୍ଦ କରାଯାଉ, ପ୍ରାଇଭେଟ ମଣ୍ଡି ଆଇନ ରଦ୍ଦ କରାଯାଉ। ଏହି ତିନୋଟି ଦାବି ଯଦି ରଦ୍ଦ ନ କରାଯାଏ ଆଗାମୀ ଦିନରେ ଏଇ ଚାଷୀ ମୂଲିଆ ସଂଗଠନ ତରଫରୁ ଅଲ୍ ଇଣ୍ଡିଆ ତରଫରୁ ଅଲ୍ ଇଣ୍ଡିଆ ମାଧ୍ୟମରେ ଗଣ ଆନ୍ଦୋଳନ ଜୋରଦାର ହେବ ଏବଂ ଦରକାର ପଡ଼ିଲେ ସରକାରଙ୍କୁ ଅଚଳ କରିଦିଆଯିବ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।